ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ ହେଲା ମୋ ସାନ ଭଉଣୀ ମୋତେ ଟାଣି ଟାଣି ମୋ ନିଦ ଭାଙ୍ଗିବାରୁ। ଆଉ ତାପରେ ଆସନ ଖଣ୍ଡେ ଧରି ବସି ପଡ଼ିଲି ୟୋଗା କରିବା। କ୍ୟାମେରାରେ ଦେଖିବାକୁ ନୁହଁ ବା ପ୍ରକୃତିରେ ବସିକି ମୁଁ ସବୁଦିନ ୟୋଗା କରେ। ଆଉ ତାପରେ ଛାତ ଉପରୁ ଡେଇଁ ଆସିକି ଦେଖିଲି ଦୁଆର ମଝିରେ ଗୋଟେ କିଛି ନୂଆ ଜିନିଷ ଚାଲିଛି। ମାନେ କ'ଣ କହିଲେ, ମୋ ଜେଜେମାର ବତି ଟୀକା ଚାଲିଥିଲା। ଯେହେତୁ ମା ଅଲେଖ ଦୀକ୍ଷା ନେଇଥିଲା, ସେଥିପାଇଁ ପିଣ୍ଡ ନ ପଡ଼ି ଅଲେଖ ବାବା ଆସନ୍ତି ଓ ବିଭିନ୍ନ ପ୍ରକାର ଫଳ, ଫୁଲ, ଚୂଡ଼ାକୁ ମିଶ୍ରଣ କରି ହାଣ୍ଡିରେ ସମର୍ପଣ କରି ବତି ଲଗାନ୍ତି ଆଉ ସମ୍ପୂର୍ଣ୍ଣ କରନ୍ତି। ଯେହେତୁ ଭୋଗ ମୋର ଫେଭରାଇଟ୍, ସେଥିପାଇଁ ଭଉଣୀ କହିଲି, ଜଲ୍ଦି ଯାଆ, ତୁ ଦାନ୍ତ ଘଷିକି ସବୁ ଆମେ ଖାଇବା। ତାପରେ ଯାଇକି ବାଡ଼ିରୁ ଗୋଟେ ଭୂଷମ ପତ୍ର ନେଇ ଆସିଲି, କାରଣ ମମିର ଯେହେତୁ ଆଡ଼ଭାଇସ୍ ଥିଲା, ପ୍ରତିଦିନ ସକାଳୁ ଉଠି ତମେ ଭୂଷମ ପତ୍ର ଖାଇବ ଆଉ ତା ସହିତ ହଳଦୀ ପାଣି ପିଇବ। ସେଥିପାଇଁ ଜାଣିନଥିଲି, ଏଇ ଭୂଷମ ପତ୍ରକୁ ତଣ୍ଟି ପର୍ଯ୍ୟନ୍ତ କଷ୍ଟମଷ୍ଟେ ଗଳେଇଥିଲି। ତାପରେ ହଳଦୀ ପାଣିକୁ ବି ତଣ୍ଟି ପର୍ଯ୍ୟନ୍ତ ଗଳେଇଥିଲି। ଆଉ ତାପରେ ଭୋକ ସମ୍ଭାଳି ନପାରି ପଳେଇଲୁ ଗେମ୍ପା ମାରିବାକୁ ଭୋଗ। ଓହ, କି ସ୍ପେଶିଆଲ ଭୋଗ, କି ଟେଷ୍ଟ! ଓହ, ସେ ବାବାଙ୍କ ହାତରେ ପୁରା କୁକ୍ ଅଛି। ଆଉ ତାପରେ ତମ ଭଉଣୀର ବେଳା ଖରାପ ପଡ଼ିଗଲା ଆଉ ସେ ଚାଲିଲା ଏକ୍ଜାମ୍ ଦେବାକୁ। ଆଉ ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସେ ଏକ୍ଜାମ୍ ଦେଉଛି, କେମିତି ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଉ। ଆଉ ତାପରେ ସେ ଗଲା ପରେ ମୁଁ ଆଉ କ'ଣ କରିବି? ଗାଧେଇ ପାଧେଇ ପୁଣି ପଳେଇ ଆସିଲି ଖାଇବାକୁ, କାରଣ ମୋତେ ସବୁବେଳେ ଭୋକ। ପଖାଳ ସହିତ ମିକ୍ସଚର, କାକୁଡ଼ି, ପିଆଜ ସାଲାଡ଼ ଦେଇ ବଡ଼ି ଚୁରାକୁ ଧରି ବସି ପଡ଼ିଲି ଗାଉଁ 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 କରି ଗେମ୍ଫା ମାରିବାକୁ। ତାପରେ ଯାଇକି ଟିକେ ରେଷ୍ଟ ନେଇ ଉଠିଲା ବେଳକୁ ଲଞ୍ଚ ଟାଇମ୍ ହେଇଗଲାଣି। ତାପରେ ମୋ ଖୁଡ଼ି କରିଥିଲେ ଅରୁଆ ଭାତ, ଡାଲମା, କ୍ଷୀରି, ଖଟା ଆଉ ବିନ୍ସ ଆଳୁ ଭାଜିଥିଲେ। ସଜେଇ ଦେଇ କହିଲେ, ନିଅ ତମେ ଖାଇଦିଅ, ଏତେ ଖାଇକିରି ପେଟ ପୂଜା କର। ତାପରେ ମୋ ସାନ ଭଉଣୀର ମୋର ମିଶିକିରି ତଣ୍ଟି ପର୍ଯ୍ୟନ୍ତ ଗଳେଇଦେଲୁ। ଓହ, କି ଶାନ୍ତି! ଅରୁଆ ଭାତକୁ ଡାଲମା, ତା ସହିତ ପୁଣି କ୍ଷୀରି, ତା ସହିତ ପୁଣି ଖଟା, ତା ସହିତ ପୁଣି ବିନ୍ସ ଆଳୁ ଭଜା, ପୁରା ମସ୍ତ ସ୍ପେଶିଆଲ ଖାଇବା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।